ମୟୂରଭଞ୍ଜରେ ଉଦ୍ଘାଟିତ ହେଲା ଚିନ୍ମୟ ଫାଉଣ୍ଡେସନର ମୁକ୍ତାକାଶ ଜାତୀୟ ଗ୍ରାମୀଣ ସାଂସ୍କୃତିକ ମହୋତ୍ସବ ଓ ସଂସ୍କୃତି ହାଟ। ଯାଜପୁର ଜିଲ୍ଲାର ବାବଲପୁରସ୍ଥିତ ଦେଶର ଅଗ୍ରଣୀ ସମାଜ କଲ୍ୟାଣକାରୀ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ ପକ୍ଷରୁ ମୟୂରଭଞ୍ଜ ଶାଖା ମାଧ୍ୟମରେ ସ୍ଥାନୀୟ ବାଲିଆଢିପ ଓ ଘାଟ କୁଆଁରୀଠାରେ ମୁକ୍ତାକାଶ ଜାତୀୟ ଗ୍ରାମୀଣ ସାଂସ୍କୃତିକ ମହୋତ୍ସବ ଓ ସଂସ୍କୃତି ହାଟ ଇତିମଧ୍ୟରେ ଉଦ୍ଘାଟିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ଅଞ୍ଚଳରେ ସଂସ୍କୃତି ଓ ସଭ୍ୟତାର ବିକାଶ ସହ ଏହାକୁ ଦେଶ ବିଦେଶରେ ପରିଚିତ କରାଇପାରିବେ ଏବଂ ଉକ୍ତ ମହୋତ୍ସବ ମାଧ୍ୟମରେ ଗାଁ ଗହଳିରେ ରହିଥିବା ଲୋକାୟତ ପ୍ରତିଭାମାନଙ୍କୁ ଆମେ ଖୋଜି କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ସହ ସେମାନଙ୍କୁ ଆନ୍ତର୍ଜାତିକ ସ୍ତରରେ ପରିଚୟଟିଏ ପ୍ରଦାନ କରିପାରିବା ବୋଲି ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସ ମତବ୍ୟକ୍ତ କରିଥିଲେ। ଏଥିରେ ମୟୂରଭଞ୍ଜ ଜିଲ୍ଲା ସଂଯୋଜିକା ଶ୍ରୀମତୀ ସୀତାମଣି ଦାସ, ବିକ୍ରମ ହାଂସଦାହା, ସୁଚିସ୍ମିତା ଦାସ, ସଚିନ କୁମାର ଦାସ, ଶ୍ଵେତାସ୍ମିତା ଆଦି ପରିଚାଳନା କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ବାଲିଆଢିପା, ଘାଟୁ କୁଆଁରୀ ଆଦି ଅଞ୍ଚଳର ଶହ ଶହ ଆଦିବାସୀମାନେ ନିଜର ପାରମ୍ପରିକ କଳା ପ୍ରଦର୍ଶନ କରିଥିବାର ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ରଞ୍ଜନ ବାରିକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।